ପିଲାମାନେ, ଆଜି ଆସ ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଆରୁଣୀ। ଜଣେ ଋଷିଙ୍କ ଆଶ୍ରମରେ ରହି ଅନେକ ପିଲା ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମର ବିଭିନ୍ନ କାମ କରୁଥିଲେ। ଦିନେ ଗୁରୁଜୀଙ୍କ ପାଖରେ ବସି ପିଲାମାନେ ପାଠ ପଢ଼ୁଥିଲେ। ସେହି ସମୟରେ ଜୋରରେ ବର୍ଷା ହେଲା। ଆଶ୍ରମ ଜମିର ହୁଡ଼ା ଭାଙ୍ଗି ପାଣିଧାର ଚାଲିଲା। ଗୁରୁଜୀ ଆରୁଣୀ ବୋଲି ଗୋଟିଏ ଛାତ୍ରକୁ ଡାକି କହିଲେ, ତୁମେ କୋଦାଳ ଧରି ଜମି ପାଖକୁ ଯାଅ, ହୁଡ଼ାକୁ ମରାମତି କରିଦେଇ ଆସିବ। ମେଘ ବରଷୁଥାଏ, ଆକାଶରେ ବିଜୁଳି ମାରୁଥାଏ। ସେ ସବୁକୁ ଖାତିର ନ କରି ଆରୁଣୀ ଗୁରୁଜୀଙ୍କ କଥା ମାନି ଆଶ୍ରମ ଜମି ପାଖକୁ ଗଲେ। ହୁଡ଼ାରେ ମାଟି ପକାଇଲେ, କିନ୍ତୁ ପାଣି ସୁଅ ଯୋଗୁଁ ସବୁ ମାଟି ଧୋଇ ହୋଇଗଲା। ଆରୁଣୀ ମାଟି ହାଣି ହାଣି ହାଲିଆ ହୋଇଗଲେ, କିନ୍ତୁ ଘାଇକୁ ବନ୍ଦ କରିପାରିଲେ ନାହିଁ। କିଛି ଉପାୟ ନ ଦେଖି ସେ ଘାଇ ମୁହଁରେ ଶୋଇପଡ଼ିବା ଯୋଗୁଁ ପାଣି ବୋହିବା ବନ୍ଦ ହୋଇଗଲା। କିନ୍ତୁ ପାଣିରେ ପଡ଼ି ରହିବା ଯୋଗୁଁ ଆରୁଣୀଙ୍କ ଦେହ ହାତ ଥଣ୍ଡା ହୋଇଗଲା। ସେ ହଲଚଲ ନ ହୋଇ ଅଚେତ ହୋଇ ପଡ଼ି ରହିଲେ। ସନ୍ଧ୍ୟାବେଳକୁ ଗୁରୁଜୀ ଲଣ୍ଠନ ଧରି ଆରୁଣୀକୁ ଖୋଜି ବାହାରିଲେ। ଦେଖିଲେ ହୁଡ଼ା ଉପରେ ଆରୁଣୀ ଅଚେତ ହୋଇ ଶୋଇ ରହିଛନ୍ତି। ଆରୁଣୀ କାମ ଦେଖି ଗୁରୁଜୀ ବହୁତ ଖୁସି ହେଲେ। ତାକୁ କାନ୍ଧରେ ପକାଇ ଆଶ୍ରମକୁ ନେଇ ଆସିଲେ। ଶୁଖିଲା ଲୁଗାରେ ପୋଛି ତେଲ ମାଲିସ କଲେ ଓ ଉଷୁମ ସେକ ଦେଲେ। ଆରୁଣୀ ଭଲ ହୋଇ ଉଠି ବସିଲେ। ଗୁରୁଜୀ ତାଙ୍କୁ ବହୁତ ଆଶୀର୍ବାଦ କଲେ। ଏହି ଗପରୁ ଆମେ ଶିଖିଲେ, ବିଭିନ୍ନ ଅସୁବିଧା ସତ୍ତ୍ୱେ ଆମେ ସବୁବେଳେ ଗୁରୁଜୀ ଗୁରୁମାଙ୍କ କଥା ମାନି କାମ କରିବା। ତାହେଲେ ଆମେ ଜୀବନରେ ସଫଳ ହେବା।